ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ମାଘ ମା ଭଗବତୀ ସଙ୍ଗ ଯେନ୍ଟା ସମ୍ବଲପୁରୀ ଭଜନ ଶିଖ୍ମା। ତ ଗୋଟେ ଭାଇଙ୍କର କମେଣ୍ଟ ଆସିଥିଲା, ସେ କମେଣ୍ଟକେ ମୁଇଁ ପିକ୍ କରିକିନା ଭିଡ଼ିଓଟା ବନେଇଛେ। ତ ହୋପ୍ କରିଛେ ଆପଣମାନଙ୍କେ ଭିଡ଼ିଓଟା ଭଲ ଲାଗ୍ବା। ସୁରୁ କର୍ମା। ତ ଭିଡ଼ିଓର ଷ୍ଟାର୍ଟିଂରେ ଗୋଟେ ମ୍ୟୁଜିକ୍ ଅଛେ, ଯେନ୍ଟାକି ଲଘୁ ଷ୍ଟାର୍ଟ ହଉଛେ। ଟ୍ୟୁଟୋରିଆଲ ସ୍ପିଡ଼ରେ ବଜାଇଲେ ଏନ୍ତା। ତାପରେ ସଙ୍ଗର ଯେନ୍ ମୁକୁଳାଟା ଅଛି, ତାପରେ ଅଛି ଗୋଟେ ମ୍ୟୁଜିକ୍ ଯେନ୍ଟାକି thank you।
ଅଛେ ସଂଗ୍ର ଅନ୍ତରା ନା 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 ଲାଗିଥିଲେ ଆପଣମାନେ ଟିକେ ଲାଇକ୍ କରିବେ ଆଉ ଫାଷ୍ଟ ଚ୍ୟାନେଲ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ।